ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଶୀତୁଆ ପାଗରେ ଗରମା ଗରମ ଚିକେନ୍ ପକୋଡ଼ାର ମଜା କିଛି ନିଆରା ହୋଇଥାଏ। ଆପଣମାନଙ୍କ ସହିତ ମୁଁ ସେୟାର କରିବି ଅତି ସୁନ୍ଦର ଭାବରେ କେମିତି କ'ଣ ମୁଁ ବନେଇଲି। ଏଇଠି ମୁଁ ମସଲାରେ ନେଇଛି ଧନିଆ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଓ ଅଦା। ଆଉ ଚିକେନକୁ ଭଲ ଭାବରେ ବାଛିକି ଧୋଇକି ରଖିଦେଇଛି। ଗ୍ରାଇଣ୍ଡର ଜାରରେ ରଖିଥିଲି ମସଲା ବାଟି ବୋଲି, କିନ୍ତୁ କରେଣ୍ଟ ପଳେଇଲା ଯେହେତୁ ଏଠି ଦେଖନ୍ତୁ ମୁଁ ଶିଳରେ ବସିକି ଅତି ସୁନ୍ଦର ଭାବରେ ସବୁ ବାଟି ନେବି। ଏଠି ମୁଁ ମସଲାକୁ ଦରଦରା କରିକି ରଖିବି, ଯଦ୍ୱାରା ଆମର ପକୋଡ଼ାର ଫ୍ଲେଭରଟା ବହୁତ ହି ଭଲ ଆସିବ। ଧନିଆ ଏଠି ଆପଣମାନେ ଆଡ଼୍ କରିଲେ ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଆମେ ଶିଳର ବଟା ମସଲାର ସ୍ୱାଦ କିଛି ନିଆରା ଅଟେ। ମୋର ବଟାବଟି ଏଠି କମ୍ପ୍ଲିଟ୍ ହେଇଗଲାଣି। ଏଠି ଚିକେନରେ ପ୍ରଥମେ ଏଇ ଯେଉଁ ମସଲାକୁ ବାଟିଥିଲି ଦେଇଦେବି। ମୋର ଚିକେନର କ୍ୱାଣ୍ଟିଟି ଅନୁଯାୟୀ ମୁଁ ଏଠି 1.5 ଚାମଚ ନେଇଛି। ଚିକେନ ମୁଁ ଏଠି 300 ଗ୍ରାମ ନେଇଛି। ତ ମୁଁ ଏଠି ନେଇଛି ବ୍ରେଷ୍ଟ ପିସ୍ ଗୁଡ଼ିକ। ଆପଣମାନଙ୍କୁ ଯେଉଁ ପିସ୍ ପସନ୍ଦ ସେ ଅନୁସାରେ ନେବେ। କର୍ଣ୍ଣଫ୍ଲୋର୍, ଧନିଆ ପତ୍ର, ରାଶି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଡ଼୍ କଲର୍। ଫୁଡ଼୍ କଲର୍ଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଯେହେତୁ ପକୋଡ଼ା ବନାଉଛେ, ଟିକେ କଲର୍ଫୁଲ୍ ହେଲେ ସୁନ୍ଦର ଦେଖାଯିବ। ଏଠି ଗୋଟେ ଅଣ୍ଡାକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ପଟିକି ଏଠି ଦେଇଦେବି। ତା ସହିତ ଏଠି ଦେଖିପାରୁଥିବେ ଟମାଟୋ ସସ୍ ଆଉ ଅଳ୍ପ ମାତ୍ରାରେ ଏଠି ମୁଁ ସୋୟା ସସ୍ ଦେଇଛି। ଆ ଦ୍ୱାରା ଆର ଚିକେନ୍ ପକୋଡ଼ାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ହାତ ସାହାଯ୍ୟରେ ଆକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇକି ଆକୁ ପ୍ରାୟତଃ ଫ୍ରିଜରେ ଆପଣମାନେ ରଖିପାରିବେ ଅଧଘଣ୍ଟାଟେ ପର୍ଯ୍ୟନ୍ତ। ଯେତେବେଳେ ଛାଣିବେ, ତା ଆଗରୁ ଆକୁ କାଢ଼ି ଦେଇକି ଛାଣିବେ। ଏଇଠି କଡ଼େଇ ମୋର ପୁରା ମାନେ ତେଲ ପୁରା ଗରମ ହେଇସାରିଲାଣି। ବର୍ତ୍ତମାନ ଏଥିରେ ପକୋଡ଼ାକୁ ଆମେ ଗୋଟି ଗୋଟି କରିକି ଛାଣି ନେବା। ଶୀତୁଆ ସନ୍ଧ୍ୟା ହେଇଥିବ, ପରିବାରର ସମସ୍ତେ ଗୋଟେ ଜାଗାରେ ବସିଥିବେ ଆଉ ଗରମା ଗରମ ଛାଣିକି ସମସ୍ତଙ୍କୁ ସର୍ଭ କରିବା ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଯେଉଁ ସମୟରେ ଏଇ ପକୋଡ଼ାକୁ ଛାଣୁଥିବେ, ବାସ୍ନାଟା ତ ବହୁତ ହି ବଢ଼ିଆ ଆସେ। ନିହାତି ଭାବେ ଆପଣମାନେ ସମସ୍ତେ ପକୋଡ଼ା ଛାଣୁଥିବେ, କିନ୍ତୁ ମୁଁ ବନେଇଲା ଭଳି ଥରୁଟି ଟ୍ରାଏ କରନ୍ତୁ, ସମସ୍ତଙ୍କ ମନକୁ କିଣି ନେବ। ଆଉ ଆପଣମାନେ ଏଇ ରେସିପିକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଯଦ୍ୱାରା କି ଭଲ ଭାବରେ ଆପଣମାନେ ଜାଣିପାରିବେ। ଏଇଠି ପକୋଡ଼ା ଗୁଡ଼ିକ କ୍ରିସ୍ପି ଆଉ କ୍ରଞ୍ଚି ହେବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଛାଣି ନେବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଆପଣମାନଙ୍କୁ ଯିବା ଦରକାର ନାହିଁ। ଯେତେବେଳେ ବି ପସନ୍ଦ କରିବେ, ଆପଣମାନେ ସଙ୍ଗେ ସଙ୍ଗେ ଏହି ପକୋଡ଼ାକୁ ଘରେ ଛାଣିପାରିବେ। ତ ଚାଲନ୍ତୁ, ଗୋଟେ ଟିସୁ ପେପର୍ ରଖିଦେବା ପ୍ଲେଟ୍ରେ, ଏଇ ପକୋଡ଼ାକୁ କାଢ଼ି ନେବା ଏବଂ ସର୍ଭ କରିଦେବା। ଏହାଦ୍ୱାରା ଏକ୍ସଟ୍ରା ଅଏଲ୍ ସବୁ ଆମର ବାହାରିଯିବ ଏଇ ଟିସୁ ପେପର୍ରେ ରଖିବା ଦ୍ୱାରା। ଆଉ ପକୋଡ଼ାଟା ଯେତେବେଳେ ଗରମ ଥିବ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଅତି ସୁନ୍ଦର ଭାବରେ। ସେଥିରେ ପିଆଜକୁ ପୁରା ସ୍ଲାଇସ୍ କରିକି କାଟିଦେବା, ସାଇଡ଼୍ରେ ଦେବା ଟମାଟୋ ସସ୍, ଚିଲି ସସ୍ ଆଉ ଯଦି ଚାହିଁବେ ଆପଣମାନେ ଗୋଟେ କଞ୍ଚା ଲଙ୍କାକୁ ଫାଳ କରିକି ତାକୁ ଛାଣିକି ମଧ୍ୟ ନେଇପାରିବେ କିମ୍ବା କଞ୍ଚା ଲଙ୍କା ସହିତ ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ଆଶା କରୁଛି ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଛି। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ନମସ୍କାର। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ରେସିପି ସହିତ। ସେଥିପର୍ଯ୍ୟନ୍ତ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତେ ଭଲରେ ରହିଥାନ୍ତୁ।